ଜୟ ଜଗନ୍ନାଥ। ମୁଁ ହେଲି ମହିଳା ସ୍ୱାସ୍ଥ୍ୟକର୍ମୀ ମଞ୍ଜୁଲତା ମହାରଣା, ସାହସପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଛି। ବର୍ତ୍ତମାନ ପରିସ୍ଥିତି ବହୁତ ସୁଧାର ଆସିଛି। ଏଥିରେ ସମସ୍ତଙ୍କର ଭଲ ମାନେ ହସ୍ତକ୍ଷେପ ରହିଛି ଆଉ ସମସ୍ତେ ଏଥିରେ କାର୍ଯ୍ୟ କରିଛନ୍ତି। ମାନେ ଗାଁ ଗହଳିର ଲୋକମାନଙ୍କଠୁ ଧରିକି ସ୍ୱାସ୍ଥ୍ୟ ବିଭାଗର ଯେତେ କର୍ମଚାରୀ ଉପରକୁ ଅଛନ୍ତି, ସେମାନଙ୍କର କଲେକ୍ଟର ସାର୍, ଆମର ହେଲ୍ଥ ଡାଇରେକ୍ଟର ସାର୍, ଆମର ଏପିଡେମିଓଲୋଜିଷ୍ଟ ମ୍ୟାଡ଼ାମ୍, ସମସ୍ତେ ଆମର ମେଡ଼ିକାଲ ଅଫିସର, ପ୍ରୋଗ୍ରାମ ଅଫିସରଠୁ ଧରିକି ସମସ୍ତଙ୍କର ହାତ ରହିଛି। ଆଉ ବହୁତ ମାତ୍ରାରେ ବଢ଼ିଯାଇଥିଲା ଡାଇରିଆ, ଏବେ ବହୁତ ମାନେ କଣ୍ଟ୍ରୋଲ ଅବସ୍ଥାରେ ଅଛି। ସେଥିପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାନେ ପୁରା ଗାଁର ମାନେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମର କଣାସ, ଆଉ ଯେତୋଟି ଏଇଠି 3-4ଟି ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରହିଛି, ସେମାନଙ୍କୁ ସବୁ କର୍ମକର୍ତ୍ତାମାନେ ସମସ୍ତେ 24 ଆୱାର ପୁରା ମାନେ ଆଲର୍ଟ ରହିଛନ୍ତି ଆଉ ସମସ୍ତେ ସହଯୋଗ କରିଛନ୍ତି। ବେଶୀ ଆଶା ଦିଦିମାନେ ଆଉ ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ସେଥିରେ ବହୁତ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି। ଗାଁ ଲୋକଙ୍କୁ ବସେଇକି ଆମେ ବି ମାଇକ୍ ମାଧ୍ୟମରେ ସେମାନଙ୍କୁ ସଚେତନ କରେଇଛୁ, ତାଙ୍କ ଘରେ ଡୋର୍ ଟୁ ଡୋର୍ ଭିଜିଟ୍ କରିକି ସେମାନଙ୍କୁ ସଚେତନ କରେଇଛୁ। ଗାଁର ପ୍ରତ୍ୟେକଟି ମାନେ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ କୂଅ ଗୁଡ଼ାକ ତାକୁ ଆମେ କ୍ଲୋରିନେସନ୍ କରିଛୁ। ତାପରେ ଗାଁରେ ଯେଉଁ ତୁଠ, ଯେଉଁ ନଈ ପାଣି ଗୁଡ଼ାକ ସେମାନେ ପାନୀୟ ରୂପେ ଆଉ ରାନ୍ଧିବା ପାଇଁ ଆଉ ବ୍ୟବହାର କରୁଥିଲେ, ସେଥିପାଇଁ ମଧ୍ୟ ଆମେ ସଚେତନ ସେମାନଙ୍କୁ କରିଛୁ। ବାଲି ବସ୍ତାରେ ବ୍ଲିଚିଂ ଦେଇ ପ୍ରତ୍ୟେକ ତୁଠରେ ଯେଉଁ 50-60ଟି ଲେଖା ତୁଠ ଗୋଟେ ଗୋଟେ ଗାଁରେ ମାନେ ନଦୀକୁ ରାସ୍ତା କରିକି ସେମାନେ ଥିଲେ, ସେଥିରେ ମଧ୍ୟ ଆମେ ବାନ୍ଧିକି ରଖିଛୁ ଆଉ ସେଥିରେ ମଧ୍ୟ ମୁଁ ସାମିଲ ରହିଛି ଆଉ ଆମେ ସମସ୍ତେ ଲାଗି ପଡ଼ିଛୁ। ଆଉ ଯାହାଫଳରେ କି ଆମେ ବହୁତ ମାନେ ସକ୍ସେସ୍ ହେଇଛୁ। ସେମାନଙ୍କୁ ମଧ୍ୟ ସଚେତନ କରୁଛୁ। ଯେଉଁମାନେ ଟୋଟାଲ୍ ଗାଁ ଗହଳିର ଲୋକମାନେ ରାଜି ହେଉନଥିଲେ ଯେ ଆମେ ନଦୀର ପାଣି ବ୍ୟବହାର ବିନା ଆମେ ବଞ୍ଚି ପାରିବୁନୁ, ସେଇଟା ଅସମ୍ଭବ ହେଇଛି। ଆମେ ଟ୍ୟାଙ୍କ ପାଣି ଘରେ ଘରେ ନେଇକି ଯୋଗାଇ ଦେଇଛି ଆଉ ଏବେ ସେଇଟା କଣ୍ଟ୍ରୋଲ ଭିତରେ ଅଛି।